हेलो भाई नमस्कार केମିତି ଅଛ ସମସ୍ତେ ଆଶା କରୁଛି ଭଲରେ ଥିବେ ମୁଁ ବି ଭଲରେ ଅଛି ଆଜିର ଭିଡ଼ିଓ ଏଠୁ ଷ୍ଟାର୍ଟ କରିବା କି ମୁଁ ଆଜି ଡ୍ୟୁଟି ଯାଇନି ରୁମ୍ରେ ଅଛି ଏଇଟା ହେଉଛି ଆମ ରୁମ୍ ଦେଖିଦିଅ ଭଲରେ अभी चालू किया दिन भर रेस्ट था ଏବେ ଆମକୁ ଯିଏ ରୋଷେଇ କରିଦେଉଛି ସେ କହିଲା ଆମକୁ ଟିକେ ଏସିଟାକୁ ରେଷ୍ଟ ଦିଅ ବୋଲି ତ ମୁଁ କହିଲି ଏବେ ଜଷ୍ଟ ଚାଲୁ କଲି ଦିନ ସାରା ରେଷ୍ଟ ଥିଲା ତ ଦେଖନ୍ତୁ ଆମ ରୁମ୍ ଏଇଟା ହେଉଛି ଆମ ରୁମ୍ ଏଇଟା ହେଉଛି ମିନି ଏସି ଯାହାକି ପବନ ଦେଉଛି କମ୍ କମ୍ ଦେଖିଦିଅନ୍ତୁ ଏ ବେଡ଼୍ଟା ହେଉଛି ମୋର ଏ ତଳେ ରହୁଛି ଗୋଟେ ଆନ୍ଧ୍ର ପିଲାଟି ଏଇଠି ବି ଅଛି ଓଡ଼ିଶା ଆନ୍ଧ୍ର ମଝିରେ ଆଉ ଏଇଠି ରହୁଛି ଝାଡ଼ଖଣ୍ଡର ବିହାର ଆଉ ଏଇଠି ସେ ଗାଁ ପାଖରେ ତ ଯିବା ଆମ ରୋଷେଇ ରୁମ୍ ଦେଖିବାକୁ ଚାଲ ଯିବା ଆମ ରୋଷେଇ ରୁମ୍ ଦେଖିବାକୁ ଏଇଟା ହେଉଛି ଆମ ରୋଷେଇ ରୁମ୍ ଆଉ ଏଇଟା ହେଉଛି ଆମ କ୍ୟାମ୍ପ ଯେଉଁଠି ଆମେ ରହୁଛୁ दादू की हलवा ठीक बा दादू ए रुटी बनाऊँगी रुटी कर दादू ये रोसे रोसे रखी ये भी छोट एसी लगी चलो जी बाहर तबे मु रूम बाहर को आसी खरा एबे भी अच्छी 6टा हेलानी एबे भी खरा अच्छी देखो भलसे देख ये जगह एटा हूँ आम रूम पारे देखु केमी जगह रोच माने दी पैसा केमी जगह रोच देख तो आशा करते वीडियो आपको भल लगी तो आज वीडियो ये शेष करुँची एमती भल भल जगह देखा ओमान तो मो चैनल सब्सक्राइब करूँ बेल नोटिफिकेशन को ऑन कर रखु कि प्रथम जो वीडियो मोर आसो से प्रथम देखिपारे आप।